ଆସନ୍ତାକାଲି ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ଭାବେ ଯାଉଛି ଏବଂ ରାଜ୍ୟସଭାରେ ପାଖାପାଖି 40 ବିଲ୍କୁ ଲିଷ୍ଟ କରାହେଇଛି ଫର୍ ପାସିଂ। ତା ମଧ୍ୟରୁ 11 ହେଉଛି ଅର୍ଡ଼ିନେନ୍ସ ଏବଂ ସେଇ ଅର୍ଡ଼ିନେନ୍ସକୁ ବିଲ୍ରେ ରୂପାନ୍ତରିତ କରିକିରି ତାକୁ ପାସିଂ ପାଇଁ ଅଲରେଡ଼ି ଲିଷ୍ଟିଂ ଅଛି। 7 ପ୍ରକାର ବିଲ୍ ଅଛି ଯେଉଁଗୁଡ଼ିକ ରାଜ୍ୟସଭାରେ ଅଲରେଡ଼ି ଲିଷ୍ଟେଡ଼୍ ଅଛନ୍ତି ଫର୍ ପାସିଂ, ପେଣ୍ଡିଂ ଅଛି ରାଜ୍ୟସଭାରେ। ଏବଂ ଅନ୍ୟ ବିଲ୍ ଗୁଡ଼ିକ ସେମାନେ ଆଟ୍ ଭେରିଏସ୍ ଷ୍ଟେଜେସ୍ ଅଫ୍ ପାସିଂରେ ଅଛନ୍ତି। କିଛି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହୋଇଛନ୍ତି ଲୋକସଭାରେ, କିଛି ଗୁଡ଼ିକ ପେଣ୍ଡିଂ ଅଛି ଲୋକସଭାରେ, କିଛି ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ଡ ହେବା ପାଇଁ ଯାଉଛି ରାଜ୍ୟସଭାରେ। ଏଇ ଅଧିବେଶନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏଇ ଅଧିବେଶନରେ କୋଭିଡ୍ ପ୍ୟାଣ୍ଡେମିକ୍ ସମୟରେ ଯେଉଁ ପ୍ରକାର ଭାବରେ ସୋସିଆଲ୍ ଡିଷ୍ଟାନ୍ସିଂ ନର୍ମସ୍କୁ ପାଳନ କରିକିରି ଏଇ ଅଧିବେଶନଟି ହେଉଛି। 6 ସୋସିଆଲ୍ ଡିଷ୍ଟାନ୍ସିଂ ରହିବ, 3 ଗ୍ୟାଲେରିଜ୍କୁ ୟୁଜ୍ କରାଯାଉଛି, ଆପଣଙ୍କ ଚାମ୍ବର୍ସ ଲୋକସଭାର, ଚାମ୍ବର ରାଜ୍ୟସଭାର ଏବଂ ରାଜ୍ୟସଭାର ଗ୍ୟାଲେରୀ, ଏ 3 ଯାକ ଜାଗାକୁ ନେଇକରି ରାଜ୍ୟସଭାର ମାନ୍ୟବର ସାଂସଦମାନଙ୍କୁ ସେଇଠି ସିଟ୍ କରାଯିବ। ତା ସହିତ ପ୍ରତ୍ୟେକ ଜଣ ସାଂସଦ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଯେତେବେଳେ ସେମାନେ ତାଙ୍କର କାଲି ଅଧିବେଶନ ପାଇଁ ଆସିବେ ତା ପୂର୍ବରୁ କୋଭିଡ୍ ଟେଷ୍ଟ ହୋଇ, ଯେଉଁଟା କୁହାଯାଇଥିଲା 72 ଭିତରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ହେବାର ଆବଶ୍ୟକତା ଅଛି, ସେଇ ଟେଷ୍ଟ କରିକିରି ସେଇ ଟେଷ୍ଟ ରିପୋର୍ଟର କପି ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖା ହୋଇଥିବ କି ସେମାନେ କୋଭିଡ୍ ଟେଷ୍ଟେଡ୍ ନେଗେଟିଭ୍ ଅଛନ୍ତି ବୋଲି, ସେଇ ଟେଷ୍ଟ କପିକୁ ନେଇକି ଆସିବେ। ତାପରେ ଯାଇକରି ତାଙ୍କୁ ଏଣ୍ଟ୍ରି ଦିଆଯିବ। ବିଜୁ ଜନତା ଦଳ ତରଫରୁ ଉଭୟ ରାଜ୍ୟସଭାରେ ଏବଂ ଲୋକସଭାରେ ମାନ୍ୟବର ସାଂସଦମାନେ ଓଡ଼ିଶାର ଯେଉଁ ନ୍ୟାୟସଙ୍ଗତ ବିଷୟଗୁଡ଼ିକ ରହିଛି, ଓଡ଼ିଶାର ଯେଉଁ ନାର୍ଯ୍ୟ ଦାବି ଅଛି ସେଗୁଡ଼ିକୁ ଉତ୍ଥାପନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଓଡ଼ିଶାର ନ୍ୟାୟ ଏବଂ ହକ୍ ପାଇଁ ଲଢ଼ି ଆସିଛି, ଆଗକୁ ମଧ୍ୟ ଏହି ସଂସଦ ଅଧିବେଶନରେ ସେହି ପ୍ରକାର ପ୍ରସଙ୍ଗଗୁଡ଼ିକୁ ଉତ୍ଥାପନ କରାଯିବ ଏବଂ ଓଡ଼ିଶାର ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ଯେଉଁ ସଂଗ୍ରାମ ଚାଲିଛି, ସେଟା ଜାରି ରହିବ।